ନମସ୍କାର, ଆପଣ ସମସ୍ତଙ୍କୁ ସରିତା ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ କଲରାରେ କିଛି ବନେଇବା। କଲରାରେ ବହୁତ ପ୍ରକାର ବନେଇକି ଆପଣମାନେ ଖାଇଥିବେ। ଥରେ ଏହିପରି କଲରା ବେସର ବନେଇକି ଖାଆନ୍ତୁ, ଆଙ୍ଗୁଠି ଚାଟିକି ଖାଇବେ ଆଉ ଭାରି ସୁଆଦିଆ ଲାଗିବ। ଗରମ ଭାତ, ପଖାଳ ଭାତ ବା ରୁଟି ସାଙ୍ଗରେ ଆକୁ ଖାଇପାରିବେ। ଆଉ ଘରେ ଯଦି ଡାଇବେଟିସ୍ ପେସେଣ୍ଟ କିଏ ଅଛନ୍ତି, ତାଙ୍କ ପାଇଁ ଇଏ ବହୁତ ଭଲ। କଲରା ଆମକୁ ସବୁ ସିଜନରେ ମିଳିଥାଏ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରେସିପିଟି ଯଦି ଭଲ ଲାଗେ, ଲାଇକ୍, ସେୟାର ମଧ୍ୟ କରିବେ। ଚାଲନ୍ତୁ, ଏବେ ଆମେ ରେସିପିଟି ଷ୍ଟାର୍ଟ କରିବା। କଲରା ବେସର କରିବା ପାଇଁ ମୁଁ ଏଠି 250 ଗ୍ରାମ କଲରା ନେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ପୁରା ଫ୍ରେଶ୍ କଲରା ନେଇଛି। ଆପଣ ଯେକୌଣସି ରେସିପି କରନ୍ତୁ, ଫ୍ରେଶ୍ ପରିବା ନେଲେ ତରକାରୀର ଟେଷ୍ଟ ବହୁତ ଭଲ ହୋଇଥାଏ। କଲରା ବେସର କରିବା ପାଇଁ ମୁଁ ଏଠି ସବୁତକ କଲରାକୁ କାଟି ପତଳା ପତଳା, ଲମ୍ବା ଲମ୍ବା କରି ଭଲ ଭାବରେ ଧୋଇ ନେଇଛି। ଏବେ ଆମେ କଲରା ବେସର ପାଇଁ ମସଲା ରେଡ଼ି କରିବା। ମୁଁ ଏଠି 2 ଚାମଚ କଳା ସୋରିଷ, 1 ଚାମଚ ଜିରା, କିଛି ରସୁଣ ପାଖୁଡ଼ା ଆଉ 2ଟି ଶୁଖିଲା ନାଲି ଲଙ୍କା ନେଇଛି। ଏବେ ୟାକୁ ଆମେ ଗୋଟେ ମିକ୍ସଚର ଜାରରେ ଭଲ ଭାବରେ ପ୍ଲେନ୍ କରି ବାଟି ନେବା। ଏଠି ମୁଁ ମସଲାକୁ ଭଲ ଭାବରେ ବାଟି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେବା ପରେ ଏଥିରେ କିଛି ରିଫାଇନ୍ ଅଏଲ୍ ଦେଉଛି। ଆପଣ ଚାହିଁଲେ ମଷ୍ଟର୍ଡ଼ ଅଏଲ୍ ମଧ୍ୟ ନେଇପାରିବେ। ତେଲ ଏବେ ଗରମ ହୋଇଗଲାଣି। ଏଥିରେ ଦେବା କିଛି ପଞ୍ଚ ଫୁଟଣ। ଫୁଟଣ ଫୁଟି ସାରିବା ପରେ ଏଥିରେ ଦେବା କାଟି ରଖିଥିବା କଲରା। ଏବେ ୟାକୁ ଭଲ ଭାବରେ ଗୋଳାଇ କିଛି ସମୟ ଭାଜି ନେବା। ଦେଖନ୍ତୁ, କଲରା ଭଲ ଭାବରେ ଭାଜି ହୋଇଯାଇଛି। ଏହିପରି ଭାଜି ହୋଇଗଲେ ଏଥିରେ ଏବେ ଦେବା ପୂର୍ବରୁ ବାଟି ରଖିଥିବା ମସଲା। ମସଲା ଦେଇ ଭଲ ଭାବରେ ଗୋଳାଇ ନେବା। ତାପରେ ମୁଁ ନେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି ଲଙ୍କା ଗୁଣ୍ଡ ନେଉନି, କାହିଁକି ନା ମସଲାରେ ଆମେ ଲଙ୍କା ବାଟିଥିଲେ। ଲଙ୍କା ଗୁଣ୍ଡ ଦେଲେ ଅଧିକ ରାଗ ଲାଗିବ। ଏବେ ମୋର କଲରା ବେସର ହୋଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ମଧ୍ୟ ଭଲ ଆସୁଛି। ଏବେ ଆଉ ଅଳ୍ପ ସମୟ ଆକୁ ଏପଟ ସେପଟ କରି ଭାଜି ନେବା। ଆକୁ ଏହିପରି କଡ଼ା କରି ଭାଜି ନେବେ, କଲରା ଆପଣଙ୍କୁ ବିଲକୁଲ ବି ପିତା ଲାଗିବନି। କିଛି ସମୟ ଭାଜିଲା ପରେ ମୋର କଲରା ବେସର ଖାଇବା ପାଇଁ ରେଡ଼ି ହୋଇଯାଇଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଆପଣମାନେ ଥରେ ଏହିପରି କଲରା ବେସର ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ମୁଁ ରହୁଛି। ପୁଣି ଦେଖା ହେବା ଗୋଟିଏ ନୂଆ ରେସିପି ସହିତ। ଜୟ ମା ତାରିଣୀ।